ମୋ ପୁଅର ଏମିତି ଅପରେସନ କଣ ହେଲା ଆଉ ତାକୁ ଝିଅ ଡ୍ରେସ ପିନ୍ଧିବାକୁ ପଡିଲା? ଆର କାରଣ ଆପଣ ମାନେ ନିହାତି ଜାଣିବା ଦରକାର। ଭଗବାନ ଏମିତି କଷ୍ଟ ଆଉ କୋଉ ପିଲାକୁ ନ ଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ପୁଅ ଦୀପର ବହୁତ ଖୁସିରେ ଦିନ ବିତୁଥିଲା। ହେଲେ ସେଇ ଖୁସି ତା ପାଇଁ ଏତେ ବଡ ଦୁଃଖର କାରଣ ହେଇଯିବ, ଆମେ କେବେ ଭାବି ନଥିଲେ। ଆଉ ଗୋଟେ କଥା ଆପଣ ମାନଙ୍କୁ କହୁଛି, ମୋ ପୁଅ ଦୀପର କଣ ଏମିତି ଅପରେସନ ହେଇଥିଲା, କାରଣ ଶୁଣିବା ପରେ ଆପଣ ମାନଙ୍କୁ ଖରାପ ଲାଗିବ କି ଭଲ ମୁଁ ଜାଣେନି। ହେଲେ ମୋ ପୁଅ ଅପରେସନ ଭିଡିଓରେ ଆପଣ ମାନଙ୍କ ଏତେ ସାରା ଭଲ ପାଇବା ଆଉ କମେଣ୍ଟ କୁ ଦେଖି ମୁଁ ଜଣାଇ ଦେବାକୁ ଚାହୁଁଛି, କିଏ ଜାଣେ ଆଜି ମୋ ପୁଅର ହେଇଛି, ଭଗବାନ ନ କରନ୍ତୁ କାଲି ଆଉ କେ ପିଲାର ହଉ। ମୋ ପୁଅ ବର୍ଷକର ହେଇଥିଲା, ପରିସ୍ରା କରିବାରେ ବହୁତ ଅସୁବିଧା ହେଉଥିଲା। ମୁଁ ତାକୁ ଡକ୍ଟର ପାଖକୁ ନେଇଗଲି। ଡକ୍ଟର ଦେଖି କହିଲେ ତାର ପରିସ୍ରା ବାଟ ବୁଜି ଯାଇଛି। ସେ ଗୋଟେ ମଲମ ଲଗାଇବାକୁ ଦେଲେ ଆଉ କହିଲେ କିଛି ଦିନ ଲଗାଇବା ପରେ ତାର ପରିସ୍ରା ବାଟ ଖୋଲିଯିବ। ଏମିତି କିଛି ମାସ ଲଗାଇବା ପରେ ଆମେ ପୁଣି ଡକ୍ଟର ପାଖକୁ ନେଇଗଲୁ। ଆଉ ଡକ୍ଟର ଦେଖି କହିଲେ ପୁଅର ପରିସ୍ରା ବାଟରେ କିଛି ପରିବର୍ତ୍ତନ ହେଇନାହିଁ, ଆକୁ ଅପରେସନ କରିବାକୁ ପଡିବ। ଆଉ ଡକ୍ଟର କହିଲେ ଏବେ ସିଏ ଛୋଟ ଛୁଆ, 2 ବର୍ଷର ହବା ପରେ ଯାଇ ତାକୁ ଅପରେସନ କରିପାରିବେ। ଏମିତି ମୋ ପୁଅ ବହୁତ କଷ୍ଟରେ କିଛି ମାସ ପରିସ୍ରା କରୁଥିଲା। ଆଉ ସେ 2 ବର୍ଷର ପୁରି ଗଲା ପରେ ତାକୁ ଆମେ ଅପରେସନ କରିଲୁ। ଅପରେସନ ପରେ ତାକୁ ଝିଅ ଡ୍ରେସ ପିନ୍ଧିବାକୁ ପଡିଲା। ଭଗବାନଙ୍କ କୃପା ଆଉ ଆପଣମାନଙ୍କ ଆଶୀର୍ବାଦ ଯୋଗୁ ଆଜି ସିଏ ବହୁତ ଠିକ ହେଇଯାଇଛି। ଆଉ କୋଉମାନଙ୍କୁ ଭବିଷ୍ୟତରେ ଆପଣମାନେ ତାଙ୍କ ପିଲା ପାଇଁ ସତର୍କ କରିବାକୁ ଚାହୁଁଥିବେ, ଭିଡିଓଟି ତାଙ୍କୁ ସେୟାର କରି କମେଣ୍ଟରେ ମତାମତ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।